ବି କଥା ହେଲା। ଆଚ୍ଛା ସୌମେନ୍ଦ୍ର ମହାନ୍ତି, ଆପଣ କାଲି ରାତିରେ ଗୋଟେ ମୂଷା ମାରିଛନ୍ତି? ଆଜ୍ଞା। କେମିତି? ସେ ଦେଖନ୍ତୁ, ସେ ମୂଷାଟା ବହୁତ ଦିନ ହେଲାଣି ମାନେ ଲୁଗାପଟା କାଟି ଦେଉଥିଲା, ମୋ ଖାଇବା ଜିନିଷ ଖାଇ ଦେଉଥିଲା। ତେଣୁ ବହୁତ ପ୍ଲାନ୍ କରିବାକୁ ପଡ଼ିଲା। କ'ଣ ପ୍ଲାନ୍ କଲି ନା, ମୁଁ ସବୁଦିନ ରୁଚି ଛତୁଆ ଖାଏ, ରୁଚି ଛତୁଆ ଖାଏ। ଦିନେ ଭାବିଲି, ଯେହେତୁ ସେ ମୂଷା ଖାଇବା ଜିନିଷ ଖାଉଛି, ତେଣୁ ତାକୁ ସେଇଥିରେ ହିଁ ଫସେଇବାକୁ ପଡ଼ିବ। ଯେ ମୂଷାଟା ତ ତା କାମ ହେଉଛି ସେ ଛତୁଆ ଖାଇବ, ତା ବୋଲି ଆପଣ ତାକୁ ମାରିଦେବେ? କ'ଣ କରିବି, ସେ ମୋ ସବୁ ଖାଇବା ଖାଇ ଦେଉଛି ମୋତେ ଯଦି। ଆଚ୍ଛା, ଖାଇବା ଛଡ଼ା ମୂଷା ଆପଣଙ୍କର ଆଉ କିଛି କ୍ଷତି କରିଛି କି? ମୋ ଡ୍ରେସ୍ କାଟି ଦେଇଛି। ଡ୍ରେସ୍ କାଟି ଦେଇଛି ଆପଣଙ୍କର? ଆଜ୍ଞା। କେତେ ଟଙ୍କା? ମୁଁ ଗୋଟେ କ'ଣଟା ୟୁଏସ୍ ପୋଲୋର ଡ୍ରେସ୍ କାଟି ଦେଇଛି। ହଉ, ଠିକ୍ ଅଛି। ତାହେଲେ ମୂଷା ମାରିବାର ଆପଣ ଯୋଉ କାଲି ପ୍ରୋସିଜିଓରଟା, କେମିତି ମୂଷା ମାରିଲେ ସେଇ ବିଷୟରେ ଆପଣ କୁହନ୍ତୁ ନା। ମୂଷାଟା କୋଉଠି ଥିଲା, କ'ଣ କେମିତି ମାରିଲେ? ଦେଖନ୍ତୁ, ମୂଷାଟା ଏଠି ଦୌଡ଼ିଲା ବେଳେ ତ ମୂଷାକୁ ମାରି ହବନି ନା। ନାଇଁ ଆଜ୍ଞା, ମୂଷାକୁ ଫସେଇବାକୁ ପଡ଼ିଲା। ମୂଷା ତ ବହୁତ ଚତୁର ପ୍ରାଣୀ, ଜୋରେ ଫକ୍ ଫକ୍ ଜୋରେ ଦୌଡ଼ି। ଚତୁର ପ୍ରାଣୀ। କର କର ଭାଇ, କାଟିଦେଲୁ ଟୋଟାଲ। ନା ନା। ପଜ୍ କରୁଛି। ଜୋରେ ଦୌଡ଼େ। ତ ମୁଁ କ'ଣ କରିବି, ରାତିରେ ମୁଁ ତ ଶୁଏନି, ରାତି 3ଟା ଯାଏ ଜଗିବାକୁ ପଡ଼ିଲା। ମୁଁ ଯେ ଗୋଟେ ଛତୁଆ ଜରି ରଖିଥିଲି, ତା ଛତୁଆ ଅଳ୍ପ ଟିକେ ଥିଲା। ମୁଁ ତାକୁ ମୋ କବର୍ଡ଼ ପାଖରେ ରଖିଥିଲି। ଜାଣିଥିଲି ମୂଷା ନିହାତି ଆସିବ। ଆସିବ, ଫସିବ। ପଶିବ। କିନ୍ତୁ ଭାଗ୍ୟକୁ ଦେଖନ୍ତୁ, ସେଇଦିନ ରାତିରେ ସେ ଆସି ପଶିଛି। ତ ମୁଁ ପଶିଗଲା। ଆପଣଙ୍କୁ ସୁଯୋଗ ମିଳିଗଲା ଗୋଟେ। ମାନେ ଆପଣ ମାରିଲେ କେମିତି, ହାତରେ ନା ଆଉ କୋଉଥିରେ? ଦେଖ, ମୋତେ ସେତେବେଳେ ଗୋଟେ ଚାନ୍ସ ମିଳିଲା, ଦେଖିଲି ଏଇଟା ହିଁ ଲାଷ୍ଟ ଚାନ୍ସ। ତେଣୁ ମୁଁ ଯୋଉ ଜିମ୍ ଯାଏ ଜୋତା ଗୋଟେ, ସେ ଦେଖ, ଆପଣ ସୁରେ ତାକୁ ପିଟି ଦେଲେ? ସୁରେ ଧରିଲି, ପିଟି ଦେଲି। ଆରେ ସେଇଠି ତାପରେ ସ୍ପଟ୍ ମରିଗଲା। ଡେଥ୍ ଆଉ। ଆଚ୍ଛା, ଆପଣ ଭାବୁଛନ୍ତି ଏଇଟା ଧାର୍ମିକ ଭାବନାର କିଛି କ୍ଷତି ପହଞ୍ଚେଇବ ଲୋକଙ୍କର? ନା ନା, କିଛି କ୍ଷତି ନାହିଁ, ବହୁତ ନା ଭଲ। ମୂଷା ଯେମିତି ହେଉଛି ଆମର ଗଣେଶଙ୍କର ବାହନ ଗୋଟେ, ଆପଣ ଭାବୁଛନ୍ତି କି ସେମିତି କିଛି ହବ? ନା, କିଛି ହବନି। Are you repenting for it? No no, nothing. No, okay. ଆଉ ନିଜ ବିଷୟରେ କିଛି କୁହନ୍ତୁ।